29ରେ ହେବ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଜବରଦସ୍ତ ଟକ୍କର। ମ୍ୟାଚ୍ ଜିତିଲେ ସିରିଜ୍ କବ୍ଜା କରିବ ଟିମ୍। 29ରେ ହେବାକୁ ଯାଉଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଏବଂ ଏହି ମ୍ୟାଚ୍ରେ ଭାରତୀୟ ମହିଳା କ୍ରିକେଟ୍ ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସମାନ ପରିସ୍ଥିତିରେ ରହିଛନ୍ତି ଏବଂ ଯେଉଁ ଟିମ୍ ଏହି ମ୍ୟାଚ୍କୁ ବିଜୟ କରିବ, ସେହି ଟିମ୍ ହେବ ସିରିଜ୍ର ହକଦାର। ସେଥିପାଇଁ ଭାରତ ଓ ନ୍ୟୁଜିଲାଣ୍ଡ ମହିଳା କାଲି ହେବ କଡ଼ାକଡ଼ି ଟକ୍କର। ପ୍ରଥମ ମ୍ୟାଚ୍ଟି ଭାରତୀୟ ମହିଳା କ୍ରିକେଟ୍ ଦଳ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ମହିଳା ଦଳ ଜିତିଥିଲା ଏବଂ ତୃତୀୟ ମ୍ୟାଚ୍ଟି ଯେଉଁ ଟିମ୍ ଜିତିବ, ସେହି ଟିମ୍ ପାଇଁ ଭାଗ୍ୟ ବଦଳିବ, କାରଣ ଏହି ମ୍ୟାଚ୍ ବିଜୟ ସହିତ ସିରିଜ୍ କବ୍ଜା କରିବ ଟିମ୍। ଏବଂ ଏନେଇ ଭାରତ ମଧ୍ୟ କିଛି ପରିବର୍ତ୍ତନ କରିପାରେ, ଯେଉଁଥିରେ କି ନୂଆ ବୋଲରକୁ ସାମିଲ କରିବା ସହିତ ନୂଆ ବ୍ୟାଟ୍ସମ୍ୟାନକୁ ବି ସାମିଲ କରିପାରେ, କାରଣ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତୀୟ ମହିଳା କ୍ରିକେଟ୍ ଦଳର ବୋଲରମାନେ ସେତେ ଭଲ ପରଫର୍ମାନ୍ସ ଦେଖାଇ ପାରିନଥିଲେ, ଯେଉଁଥିରେ କି 250 ରନ୍ ପାର କରିଥିଲା ନ୍ୟୁଜିଲାଣ୍ଡ ଦଳ ଏବଂ 183 ରନ୍ କରି ମ୍ୟାଚ୍ ହାରିଥିଲା ଭାରତ। ତା ସହିତ ଆଉ 29ରେ ହେବ ଜବରଦସ୍ତ ଟକ୍କର ଏବଂ ମୁହାଁମୁହିଁ ହେବେ ଭାରତୀୟ ମହିଳା କ୍ରିକେଟ୍ ଦଳ ସହିତ ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ୍ ଦଳ। କାଲି ହେବାକୁ ଥିବା ମ୍ୟାଚ୍ଟି କେଉଁ ଦଳ ମ୍ୟାଚ୍ ଜିତିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।